ଛଡ଼ାଇ ବନ୍ଦ କରିଦେବ ଗାଡ଼ି ଅଛି ଏଠି ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆପଣ ଭାବୁଛି ବହୁତ ଖୁସିରେ ଥିବେ, ଆଉ ସେମିତି ଖୁସିରେ ଥାନ୍ତୁ, ଆଉ ଆପଣଙ୍କୁ ଭଗବାନ ସେମିତି ଭଲରେ ରଖିଥାନ୍ତୁ। ଆଉ ମୁଁ ସେଦିନ ଘରୁ ଯାଇଥିଲି କରଞ୍ଜିଆ, ଯୋଶୀପୁର କରଞ୍ଜିଆ, ଯେଉଁଟା ମୟୂରଭଞ୍ଜ ଭିତରେ ଅଛି। ତ ସେ କରଞ୍ଜିଆକୁ ଯାଇଥିଲି, କିନ୍ତୁ ପାହାଡ଼ ପୁରା ଏରିଆ ଦେଖନ୍ତୁ କେମିତି ଦେଖାହେଉଛି। ତ ଯେତିକି ଜାଗା ଯାଇଛି ସେତିକି ଜାଗା ପର୍ଯ୍ୟନ୍ତ ପୁରା ଶିମିଳିପାଳ ପାହାଡ଼। ଆଉ ସେ ପାହାଡ଼ର ଭିଡ଼ିଓ ମୁଁ ରେକର୍ଡିଂ କରିଥିଲି, ଜଣେ ଭିଡ଼ିଓ ରେକର୍ଡିଂ କରିଥିଲା, ସେ ହେଉଛି ଲିପୁ, ସେ ହେଉଛି ମୋର ଭାଇ ଜଣେ। ଆଉ ସେ ପାହାଡ଼ ଯେଉଁଟାକି ମୁଁ ଯୋଶୀପୁର ବି ରେକର୍ଡିଂ କରିନି କି କରଞ୍ଜିଆ ବି ରେକର୍ଡିଂ କରିନି, ଏତିକି କରିଛି ଯେଉଁଟାକି କୋଲିଅଣରୁ, ଯେଉଁଟା ଯୋଶୀପୁର ଏ ପାଖ ଯେଉଁ ପାହାଡ଼ ଲାଷ୍ଟ ଅଛି, ସେ ଯୋଶୀପୁର ପହଞ୍ଚିବା ପୂର୍ବରୁ ସେ ପାହାଡ଼ ପର୍ଯ୍ୟନ୍ତ ମୁଁ ରେକର୍ଡିଂ କରିବା ପାଇଁ କହିଥିଲି ଲିପୁକୁ, ସେ କରିଛି। ତ ଆଉ ସେ ପାହାଡ଼ ଦେଖନ୍ତୁ ଯେଉଁଟାକି ପୁରା ଶିମିଳିପାଳ ପାହାଡ଼ ଲାଗି ରହିଛି, ତ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ସେ ଭିଡ଼ିଓକୁ ଉପଭୋଗ କରନ୍ତୁ, ଆଉ ଚାଲନ୍ତୁ ବେଶୀ ଡେରି ନ କରି ଦେଖିବା ସେଇ ଶିମିଳିପାଳ ପାହାଡ଼ର ନେଚର କେତେ ଦେଖାଯାଉଛି।
ତ ଆଜି ଯାଉଥିଲେ ପୁଣି ମୁଁ ଆସିଛି ମନ୍ଦାରସିଂହ ମନ୍ଦିର, ତ ମୁଁ ଯାଉଛି ତରଞ୍ଜା। ଗାଡ଼ି ଅଛି ଏଠି।